ଆଜି ଷ୍ଟେଟ୍ ମାଇନରିଟି ସେଲ୍ ତରଫରୁ ଆହୁତ ଏଇ ଇଦ୍ ମିଲନରେ ଉପସ୍ଥିତ ଆମ ସମସ୍ତଙ୍କର ମୁଖ୍ୟ ଅତିଥି ମାଇନରିଟି ସେଲ୍ର ବିଜୁ ଜନତା ଦଳର ରାଜ୍ୟ ଅଧ୍ୟକ୍ଷ ରାଜ୍ୟସଭାର ସାଂସଦ ମୋର ବଡ଼ ଭାଇ ଜନାବ ମୁନା ଖାନ୍ ମହୋଦୟ, ଏଠାରେ ଉପସ୍ଥିତ ଆମ ସମସ୍ତଙ୍କର ନେତା ବିଧାନସଭାର ପ୍ରାର୍ଥୀ ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ମହୋଦୟ, ଆମର ମେୟର ମହୋଦୟା ଏଠାରେ ଉପସ୍ଥିତ ଅଛନ୍ତି, ସୁବାସ ଭାଇ କାଜୁ କର୍ପୋରେସନ ଚେୟାରମ୍ୟାନ ଏଠାରେ ଉପସ୍ଥିତ ଅଛନ୍ତି, ଆମର ଯେଉଁ ଦୁଇଟା ୱାର୍ଡ ଯାଉଛି ଏଇ ଅଞ୍ଚଳରେ, ଆମର 19 ନମ୍ବର ୱାର୍ଡ ଆଉ 21 ନମ୍ବର ୱାର୍ଡ ଉଭୟ କର୍ପୋରେଟର ଏଠାରେ ଉପସ୍ଥିତ ଅଛନ୍ତି, କରୁଣା ଭାଇ ଆଉ ଏଠି ମଞ୍ଚରେ ବହୁ କର୍ପୋରେଟର ଉପସ୍ଥିତ ଅଛନ୍ତି, ବିଭିନ୍ନ ୱାର୍ଡର ମୁଁ ସମସ୍ତଙ୍କର ନାଁ ନେଉନି କାରଣ ବହୁତ ବିଳମ୍ବ ହେଇଗଲାଣି। ଏଠାରେ ଜନାବ ଇଦ୍ରିସ ଭାଇ ଅଛନ୍ତି, ଅକବର ଭାଇ ଅଛନ୍ତି, ଅଭିନ ଭାଇ ଅଛନ୍ତି, ଅନିଶ ଭାଇ, ଫୈଜ ଭାଇ ଯିଏ ଏଣ୍ଟାୟାର କାର୍ଯ୍ୟକ୍ରମର କୋଡିନେସନ କରିଛନ୍ତି, ଜନାବ ହାଜି ରଶିଦ ଅଛନ୍ତି, ମୁନିର ଭାଇ ଅଛନ୍ତି, ଜନାବ ଅମନ ଭାଇ ଅଛନ୍ତି, ରଫିକ ଭାଇ ଅଛନ୍ତି, ଜନାବ ହାଜି ଅବଦୁଲ ରହମାନ ଅଛନ୍ତି। ଆପଣମାନଙ୍କ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ସମସ୍ତଙ୍କୁ ନମସ୍କାର। ବନ୍ଧୁଗଣ, ସମସ୍ତେ ସବୁ କଥା କହିସାରିଲେଣି, ବହୁତ ଲମ୍ବା ଆଉ ଟାଣିବାନି, ମୁଁ ପ୍ରକୃତରେ ବିରିୟାନୀ ଖାଇବାକୁ ଆସିଛି, ଭାଷଣ ଦେବାକୁ ଜମା ଆସି ନାହିଁ। ମୋର ବିଶ୍ୱାସ ଯେ ଆପଣମାନେ ସମସ୍ତେ ସେଇଥିପାଇଁ ଆମେ ଏଠି ଏକଜୁଟ ହେଇଛେ। ରାତି 10:30 ହେଲାଣି, ଫୈଜ ଭାଇ ଏବଂ ଯେଉଁମାନେ ଉଦ୍ୟୋକ୍ତା ଅଛନ୍ତି ଏତେବେଳକୁ ବିରିୟାନୀ ଖାଇକରି ଆମେ ଜୀର୍ଣ୍ଣ କରିସାରିଥାନ୍ତୁ, ବିଳମ୍ବ ହେଲା। ବନ୍ଧୁଗଣ, ନିର୍ବାଚନ ଆସନ୍ତା 13 ତାରିଖ ଦିନ ଅଛି, ଏ ନିର୍ବାଚନ ଭାଇଚାରାର ନିର୍ବାଚନ ହଉ, କେବଳ ଏତିକି ଆପଣମାନଙ୍କୁ ଅନୁରୋଧ, ଏତିକି ଆପଣମାନଙ୍କ ପାଖରେ ସମସ୍ତଙ୍କ ପାଖରେ ନମସ୍କାର। ଏ ନିର୍ବାଚନରେ ଓଡ଼ିଶାର ବରେଣ୍ୟ ନେତା, ଆମ ସମସ୍ତଙ୍କର ନେତା, ଓଡ଼ିଶାର ନେତା, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି ଦେଶର ପ୍ରଧାନମନ୍ତ୍ରୀ କହିଲେ, ନିଜେ ନରେନ୍ଦ୍ର ମୋଦି ସାର୍ବଜନୀନ ସଭାରେ ରାଜି ହେଲେ ଏବଂ କହିଲେ ଯେ ଏ ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ। ତେଣୁ ମୋତେ ଲାଗୁନି ତାପରେ ଆଉ କୌଣସି ଉତ୍ତର ଦେବାର ଅଛି। ବିରୋଧୀ ଦଳକୁ ଏତିକି ମନ୍ତବ୍ୟ, ବିରୋଧୀ ଦଳର ସବୁଠାରୁ ବଡ ନେତା ଏ କଥା କହିଲା ପରେ ମୋତେ ଲାଗୁନି ବିରୋଧୀ ଦଳର କୌଣସି ମନ୍ତବ୍ୟର କିଛି ଆବଶ୍ୟକତା ଅଛି। 2022 ମସିହାରେ ପଞ୍ଚାୟତ ଇଲେକ୍ସନ ଚାଲିଥିଲା, ମୁଁ ଏ କଥା ବିଭିନ୍ନ ସଭାରେ କହିଛି। 2022 ମସିହାରେ ପଞ୍ଚାୟତ ନିର୍ବାଚନ ଚାଲୁଥିଲା ବେଳେ ମୁଁ ସେତେବେଳେ ସେ ଦଳରେ ଥିଲି। ପଞ୍ଚାୟତ ନିର୍ବାଚନ ଯେଉଁଦିନ ହଉଥିଲା ସେଇଦିନ ଲୋକସଭା ଭିତରେ ପ୍ରଧାନମନ୍ତ୍ରୀ କହିଲେ ଯେ ଯଦି ବିକାଶ ଦେଖିବାର ଅଛି, ବିକାଶର ବିଭିନ୍ନ ବିନ୍ଦୁ ଦେଖିବାର ଅଛି, ସେ ପିଇବା ପାଣିର କଥା ହଉ, ଚାଉଳ ବଣ୍ଟନର କଥା ହଉ, ରାସ୍ତା ନିର୍ମାଣ କଥା ହଉ, ବିଦ୍ୟୁତ ଦେବାର କଥା ହଉ, ସ୍ୱାସ୍ଥ୍ୟର କଥା ହଉ, ଶିକ୍ଷାର କଥା ହଉ, ଦେଶର ସମସ୍ତ ମାପଦଣ୍ଡରେ କେନ୍ଦ୍ର ସରକାରର ସବୁ ଅର୍ଥକୁ ଠିକ ଭାବରେ ବିନିଯୋଗ କରୁଥିବା ରାଜ୍ୟ ଯଦି ଦେଖିବାକୁ ଚାହୁଁଛ ତାହେଲେ ଓଡ଼ିଶା ଯାଅ, ନବୀନ ପଟ୍ଟନାୟକ ସରକାର ଦେଖ। ଯେତେବେଳେ ପ୍ରଧାନମନ୍ତ୍ରୀ ନିର୍ଦ୍ଦିଷ୍ଟ ଏକ ରାଜନୀତି ଦଳର ସବୁଠାରୁ ବଡ ନେତା ଏ କଥା କହୁଥିଲେ, ପଞ୍ଚାୟତ ନିର୍ବାଚନ ଚାଲୁଥିଲା ବେଳେ ସେଦିନ ହିଁ ପଞ୍ଚାୟତ ନିର୍ବାଚନ ବିଜୁ ଜନତା ଦଳ ଜିତିଗଲା ଏକପକ୍ଷିଆ ଭାବରେ ଜିତିଗଲା। ମାସେ ତଳେ, ଦେଢ଼ ମାସ ତଳେ ଚଣ୍ଡିଖୋଲରେ ପ୍ରଧାନମନ୍ତ୍ରୀ କହିଲେ
ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ, ମୋତେ ଲାଗୁଛି ସେ ଦିନ ହିଁ ବିଜୁ ଜନତା ଦଳ ଆସନ୍ତା ଓଡ଼ିଶା ବିଧାନସଭା ଲୋକସଭାରେ ଏକପାଖିଆ ଜିତିଗଲାଣି। ବନ୍ଧୁଗଣ, ଏ କଥା କେବଳ ପ୍ରଧାନମନ୍ତ୍ରୀ କହିଲେ ବୋଲି ନାହିଁ, ଗତ 20 ଦିନ ହେଲାଣି ମୁଁ ଲୋକସଭା ଅଞ୍ଚଳରେ ବୁଲୁଛି। ପଞ୍ଚାୟତକୁ ଯାଆନ୍ତୁ, ଗାଁକୁ ଯାଆନ୍ତୁ, ଛକକୁ ଯାଆନ୍ତୁ, ସହରକୁ ଯାଆନ୍ତୁ, ଯୋଉଠି ଯୋଉଠି ଯାଉଛୁ ଆମେ ବିଧାନସଭା ପ୍ରାର୍ଥୀମାନେ ଏବଂ ମୁଁ, ଯୋଉଭଳି ଭାବରେ ଲୋକ ଆମକୁ ସ୍ୱାଗତ କରୁଛନ୍ତି, ଯୋଉଭଳି ଭାବରେ ଲୋକ ଆମକୁ ଆଗ୍ରହ କରୁଛନ୍ତି, ଯୋଉଭଳି ଭାବରେ ଲୋକଙ୍କ ଭିତରେ ଉନ୍ମାଦନା ଅଛି, ଯୋଉଭଳି ଭାବରେ କର୍ମୀ ନେତାଙ୍କ ଭିତରେ ଜୋଶ ଅଛି, ଏଇଟା ଦେଖିଲେ ମନେ ହେଉଛି ଏ ଶ୍ରଦ୍ଧା ମିଳୁଛି ନବୀନ ବାବୁଙ୍କୁ। ଏ ଶ୍ରଦ୍ଧା ଏଇଥିପାଇଁ ମିଳୁଛି, ବିଗତ 24 ବର୍ଷ ଧରି ଯୋଉ କଥା ମୁନା ଭାଇ କହିଲେ ଯେ କଥାରେ ନୁହେଁ କାମରେ, କାମ ଆଖି ଆଗରେ ଦୁଶୁଛି। 2000 ମସିହାର ଖବରକାଗଜକୁ ଯୋଉଦିନ ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଲେ, 2000 ମସିହାର ଖବରକାଗଜକୁ ଯଦି ଆଜି କିଏ ଓଲଟେଇବ, ସେଠି ଲେଖା ହଉଥିଲା ବଡ ବଡ ଅକ୍ଷରରେ ମଣ୍ଡନ ହଉଥିଲା ଯେ ଓଡ଼ିଶାର କାଶୀପୁରରେ ଆମ୍ବ ଟାକୁଆ ଖାଇକି ଓଡ଼ିଆର ଜୀବନ ଚାଲିଗଲା। ଆଜି 2024 ମସିହାରେ ଓଡ଼ିଶାରେ ଏତେ ଧାନ ଉତ୍ପାଦନ ହଉଛି ଯେ ଅନ୍ୟ ରାଜ୍ୟକୁ ଓଡ଼ିଶା ଦଉଛି ଧାନ। 2000 ମସିହାରେ ଯୋଉ ବିକାଶର ଆବଶ୍ୟକତା ଥିଲା, 2020, 22, 23